ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଚାଲନ୍ତୁ, ଆଜି ଆମେ ବନେଇବା କଦଳୀ ବରା। ଏହି କଦଳୀ ବରାକୁ ଆପଣ ସନ୍ଧ୍ୟାବେଳର ଜଳଖିଆ ଭାବରେ ମଜା ନେଇପାରିବେ କିମ୍ବା ଖରାବେଳର ଭାତ ସହିତ ଏବଂ ପଖାଳ ସହିତ ମଧ୍ୟ ଖାଇପାରିବେ। ସାଧାରଣତଃ ଛୋଟ ପିଲାମାନେ ପନିପରିବା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଚାହିଁଲେ ଏହି କଦଳୀ ବରାକୁ ବର୍ଗରରେ ଟିକି ହିସାବରେ ବନେଇ କରିଦେଲେ ପିଲାମାନେ ଖୁସିରେ ଖାଇଦେବେ। ତାହେଲେ ଆସନ୍ତୁ ଦେଖିନେବା କଦଳୀ ବରା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। କଞ୍ଚା କଦଳୀ 2ଟା, ଆଳୁ ଗୋଟେ, କଟା ପିଆଜ 3 ବଡ଼ ଚାମଚ, କଟା ରସୁଣ ଗୋଟେ ବଡ଼ ଚାମଚ, ଚୁନି ଚୁନି କଟା ହୋଇଥିବା ଅଦା ଅଧା ବଡ଼ ଚାମଚ ଏବଂ କଟା ହୋଇଥିବା କଞ୍ଚା ଲଙ୍କା ଗୋଟେ ବଡ଼ ଚାମଚ, ଚୁନା ଚୁନା କଟା ହୋଇଥିବା ଧନିଆ ପତ୍ର ଗୋଟେ ବଡ଼ ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଗୋଟା ଜିରା ଗୋଟେ ଛୋଟ ଚାମଚ, ହଳଦୀ ଗୋଟେ ଛୋଟ ଚାମଚ, ବଜାରରେ ମିଳୁଥିବା ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ, ବରାଟିକୁ ବାନ୍ଧିବା ପାଇଁ ବେସନ ଗୋଟେ ଛୋଟ ଚାମଚ, ଜୁଆଣି ଅଧା ଛୋଟ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ ଏବଂ ବରାଟିକୁ ଭାଜିବା ପାଇଁ ସୋରିଷ ତେଲ। ପ୍ରଥମେ କଦଳୀରୁ ଚୋପା ଛଡ଼ାଇ କଦଳୀ ଏବଂ ଆଳୁକୁ ଗୋଟେ ସିଟି ଦେଇ ପ୍ରେସର କୁକରରେ ସିଝେଇ ଦେବା। ମନେ ରଖିବେ ଯେ କଦଳୀଟି ଚୋପା ଛଡ଼େଇ ସିଝେଇବେ। ସିଝିଗଲା ପରେ କଦଳୀରୁ ଚୋପା ଛଡ଼େଇବାକୁ ସହଜ ହେବନି। ଏବେ ଆଳୁରୁ ଚୋପା ଛଡ଼େଇ ଦେଇ କଦଳୀ ଏବଂ ଆଳୁକୁ ଗୋଟେ ପାତ୍ରକୁ କାଢ଼ି ଭଲ ଭାବରେ ଚକଟି ଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଚୁନା, ନେଇଥିବା ଭଜା ଜିରା ଲଙ୍କା ଗୁଣ୍ଡ, ଗୋଟା ଜିରା, ଜୁଆଣି, ନେଇଥିବା ଆମଚୁର ପାଉଡ଼ର, ବେସନ, କଟା ପିଆଜ, କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା ଏବଂ ରଖିଥିବା କଟା ଧନିଆ ପତ୍ର ପକାଇ ଚକଟି କରି ଭଲ ଭାବରେ ମିଶାଇ ଦେବା। କଦଳୀ ଚକଟାଟି ଯଦି ଶୁଖା ହୋଇଥାଏ, ସେଥିରେ 2 ଚାମଚ ପାଣି ଦେଇ ତାକୁ ନରମ କରି ଚକଟି ଦେବେ। ନହେଲେ ଚକଟାଟି ଶୁଖା ରହିଲେ ବରା ଗଢ଼ିଲା ବେଳକୁ ତା କଡ଼ ଗୁଡ଼ିକ ଫାଟିଯିବ। କଦଳୀ ବରାଟି ଗଢ଼ିବା ପାଇଁ ପାପୁଲିରେ ଟିକେ ପାଣି ମାରି ଚକଟାରୁ ଟିକେ ଗୁଳା ନେବା। ଏହି ଗୁଳାକୁ ଦୁଇ ହାତ ମଝିରେ ଚେପ୍ଟା କରିଦେବା ଏବଂ ତା କଡ଼ ଗୁଡ଼ିକୁ ଥାପି ଫାଟ ବନ୍ଦ କରିଦେବା। ଏବେ ସେହିପରି ଅନ୍ୟ ବରାତିକ ବି ଗଢ଼ି ନେବା। ବରା ଭାଜିବା ପାଇଁ ଚୁଲା ଉପରେ ଗୋଟେ ତାୱା ବସେଇବା। ସେଥିରେ ଅଳ୍ପ ତେଲ ଦେଇ ଗୋଟା ସୋରିଷ ଫୁଟେଇ ନେବା। ସୋରିଷଟି ଫୁଟିଗଲେ ଗୋଟି ଗୋଟି କରି ତାୱା ଉପରେ ବରା ଥୋଇଦେବା। ବରା ଗୁଡ଼ିକ ଧିମା ଆଞ୍ଚ ରଖି ଭାଜିବା। ଗୋଟେ ପଟ ଲାଲ ହୋଇଗଲେ ଆର ପଟକୁ ଲେଉଟେଇ ଦେବା। ବରା ଗୁଡ଼ିକ ଆଉ ଟିକେ ମୁସମୁସ କରିବା ପାଇଁ ଅଳ୍ପ ଟିକେ ତେଲ ବୁଲେଇ ଦେବା। କଦଳୀ ବରାଟି ବନେଇବା ପାଇଁ ବହୁତ କମ୍ ତେଲ ଲାଗିଥାଏ, ସେଥିପାଇଁ ଏହା ପୁଷ୍ଟିକର ଏବଂ ସ୍ୱାଦଯୁକ୍ତ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏବେ ଆମର କଦଳୀ ବରାଟି ପ୍ରସ୍ତୁତ ହୋଇଗଲାଣି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆଦୌ ଭୁଲିବେ ନାହିଁ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ପିଠାପଣା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।